हेलो एवरीवन, वेलकम टू मेडसाई ओडिया। समस्त को स्वागत आज क्लास को। आज आम नवम श्रेणी इतिहास बहर प्रथम पाठ, प्रथम अध्याय द्वितीय पाठ, प्रथम विश्वयुद्ध तहार कारण फलाफल विषय फर्स्ट आज आरंभ करवा। यही चैप्टर आम बेसिकली पढ़वा विश्वयुद्ध कौन, पुणी विश्वयुद्ध जदि कहगला से विश्वयुद्ध क्या क्या भितर होता। जदि भारत पाकिस्तान युद्ध बोली कहवा तेल तो भारत और पाकिस्तान भितर होता जना पड़ी। चीन पाकिस्तान युद्ध जोटा कि केबे हेइनी भाभी नियो, जदि चीन पाकिस्तान युद्ध होइछि ताहेले चीन और पाकिस्तान भितर होइछि बोली कहा जीवो। अमेरिका यूरोप भितर, अमेरिका और इंग्लैंड भितर होइछि तो अमेरिका इंग्लैंड भितर होइछि, अमेरिका इंग्लैंड युद्ध बोली कहि परबा। ताहेले विश्व युद्ध बोली जदि कहिले ताहेले आम विश्व ता सहित आउ को विश्व थिला, विश्व तो गोटे, ताहेले विश्व युद्ध काहे के कहा गला से डिटेल्स रे आमे बुझिबा। विश्व युद्ध काहे के कहा गला, पुणी ताको प्रथम विश्व युद्ध बोली काहे के कहा गला, तार कारण गुड़िक कौन कौन थिला एवं तार फलाफल कौन कौन सब हेछि। प्रथम विश्व युद्ध बुझिबा पूर्व प्रथम आबे ए वर्ड टार मीनिंग बुझिबा। विश्व युद्ध, विश्व युद्ध माने कौन, विश्व युद्ध एथि पई ताको कहा गला जेहेतु सेई युद्ध रे सारा विश्वर जेतिकी राष्ट्र अछंती जेतिकी देश अछंती सेमानक भितरु अधिकांश देश सेई युद्ध रे सम्मिलित होथि। जेमिति प्रत्येक युद्ध रे दुईटा पार्टी थांती, गोटे पटे जणे आउ गोटे पटे आरो जणे, दुई जण विपरीत पक्ष भितर युद्ध हुए, ठीक सेमिति विश्व युद्ध मध्य सेमिति ही हुए। गोटे पूरा विश्वर आमे जदि देश गुडी को रहिछे से देश गुडी को जो माने कि युद्ध रे सम्मिलित होइछन्नि सेमानकु दुई भाग करि देबा, ताहेले से दुई भाग हे कि बा दुईटा गोष्ठी हे कि युद्ध करन्ति ताको आमे विश्व युद्ध बोली कहिले। एगेन आम जदि कहिबा ताको विश्वयुद्ध आख्या काहीक दि जाए तो आम चार पांचटा पॉइंट से भितर बुझीपर। फर्स्ट थिंग कौन, यंत जिते युद्ध हो सब गुड़ाक युद्ध भितर ये विश्वयुद्ध बोली कहले युद्ध सब मारात्मक सब शक्तिशा आ सब भयावह युद्ध थी। सेकेंड थिंग ये युद्ध अधिकांश उन्नत देश भाग नहीं, पृथ्वीर देश गुड़िक भाग नहीं सत कि पृथ्वीर प्रत्येक देश भितर अधिकांश जो देश गुड़िक स्पेशली अधिका शक्तिशाली थिले से शक्तिशाली राष्ट्र गुड़िक से भितर सम्मिलित होते। ए जो युद्ध पाई बोली जो अस्त्रशस्त्र व्यवहार करा जाए थिला से युद्ध अस्त्रशस्त्र गुड़िक अधिक ध्वंसात्मक थिला, अधिक शक्तिशाली थिला एवं एथिरे सैन्य मानक छड़ा युद्ध पाई देश मानक जनसाधारण मध्य एथिरे सम्मिलित होते। तो ये हला विश्व युद्ध एथि पई ताको कहा गला। तो जदि आमे प्रथम विश्व युद्ध कहीं कहा गला बोली कहबा ताहेले एई जो विश्व युद्ध विषय आमे आज पढ़ीबा तार अल्प किछि वर्ष परे खूब कम समय भितर एगेन आउ गोटे एई भलिया ही बड़ रकम युद्ध होइथिला जोटा को कि आमे द्वितीय विश्व युद्ध कहले। सेइथि पई प्रथम विश्व युद्ध बोली जो प्रथम रे होइथिला ताको प्रथम बोली कहा गला, द्वितीय जे जो विश्व युद्ध होला ताको द्वितीय विश्व युद्ध बोली कहा गला। ताहेले ये जो प्रथम विश्व युद्ध कहले ये केबे होइथिला, ये होता 1914 मसीहा जुलाई 28 रे आरंभ होला, शेष होला केबे, शेष होला बेल को 11 नवंबर 1918 1918 मसीहा रे युद्धटा शेष होला। 14 रु धरिकी 18 पर्यंत जुलाई मास रे आरंभ होयतिला, नवंबर मास रे सरिला। तो ऑलमोस्ट 4 प्लस इयर्स ए जो युद्धटा लागी रहला, 4 वर्षरु अधिक समय धरिकी ए जो युद्ध लागी आपको ग्लोबल वार मध्य कहा जाए। ग्लोबल वार कहीं कहा गला जेहेतु ये ग्लोबली है, ग्लोबल माने कहा जाए ग्लोब क्या कहे आम विश्व को ग्लोब बोली कहे तो यहाँ गोटे वर्ल्ड वार बा ग्लोबल वार मध्य आपको कहा जाए। तो आम डिटेल्स बुझा ये युद्ध विषय ये युद्ध क्या क्या भितर होता गोटे प्रश्न उठे। तो कहा कहा भीतर होता दुईटा युद्ध थिले, जो दुईटा गोष्ठी थिले से माने होचंदि मित्र शक्ति एवं केंद्र शक्ति। मित्र शक्ति एवं केंद्र शक्ति ए दुईटा भीतर प्रथम विश्व युद्ध आरंभ होता। मित्र शक्ति पक्ष रे किछिटा देश थिले, केंद्र शक्ति पक्ष रे मध्ये किछिटा एमिति देश थिले जो माने कि युद्ध रे सम्मिलित होइथिले। तो मित्र शक्ति रे को माने थिले, मित्र शक्ति रे थिले रूसिया, फ्रांस, ब्रिटेन, जापान, यूएसए, ए माने थिले मित्र शक्ति रे।
ଆଉ କେନ୍ଦ୍ର ଶକ୍ତି ବା ଯୋଉ ସେଣ୍ଟ୍ରାଲ ପାୱାର ବୋଲି କହୁଛେ ସେଇଠି ଥିଲେ ଜର୍ମାନୀ, ଅଟୋମାନ ଏମ୍ପାୟାର, ଅଷ୍ଟ୍ରେଲିଆନ, ହଙ୍ଗେରୀ ଏମ୍ପାୟାର, ଏମିତି ସବୁ କେନ୍ଦ୍ର ଶକ୍ତିରେ ଥିଲେ। ତ କେନ୍ଦ୍ର ଶକ୍ତିରେ ପ୍ରାୟତଃ କେନ୍ଦ୍ରର ରାଷ୍ଟ୍ର ଗୁଡ଼ିକ ଥିଲେ ଏବଂ ମିତ୍ର ଶକ୍ତିର ନାଁ ଗୁଡ଼ିକ କହିଲି ରୁଷିଆ, ଫ୍ରାନ୍ସ, ବ୍ରିଟେନ, ଜାପାନ, ୟୁଏସଏ, ଏମାନେ ସମସ୍ତେ ମିତ୍ର ଶକ୍ତିରେ ରହିଥିଲେ। ତ ଡିଟେଲ୍ସରେ ବୁଝିବା, 1914 ମସିହାରେ ଆରମ୍ଭ ହୋଇ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ କାଳ ବ୍ୟାପି ରହିଥିବା ପ୍ରଥମ ବିଶ୍ୱଯୁଦ୍ଧ ମନୁଷ୍ୟ ଜାତିର ଇତିହାସରେ ଏପର୍ଯ୍ୟନ୍ତ ସଂଗଠିତ ସମସ୍ତ ଯୁଦ୍ଧଠାରୁ ଅଧିକ ମାରାତ୍ମକ, ଶକ୍ତିଶାଳୀ, ସଂଗଠିତ ଏବଂ ଭୟାବହ ଥିଲା। ଯେମିତିକି ମୁଁ କହିଲି, ଯେତିକି ଯୁଦ୍ଧ ହେଇଛି ଆଜି ଯାଏଁ ସେହି ସବୁ ଯୁଦ୍ଧ ଭିତରୁ ସବୁଠାରୁ ଅଧିକ ଶକ୍ତିଶାଳୀ ଏବଂ ବିଶ୍ୱବ୍ୟାପୀ ଥିଲା ପ୍ରଥମ ବିଶ୍ୱଯୁଦ୍ଧ, ଯେଉଁଟାକି 1914 ମସିହାରେ ଆରମ୍ଭ ହୋଇଥିଲା। ଏଥିରେ ଆମର ପୃଥିବୀର ଅଧିକାଂଶ ଉନ୍ନତ ଦେଶଗୁଡ଼ିକ ଭାଗ ନେଇଥିଲେ, ଆଉ ଯେଉଁ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଥିଲା ସେଗୁଡ଼ାକ ଥିଲା ଅଧିକ ଧ୍ୱଂସାତ୍ମକ ଏବଂ ଅଧିକ ଶକ୍ତିଶାଳୀ ମଧ୍ୟ। ଯୁଦ୍ଧରେ ଆମେ ଜାଣିଛେ ସୈନ୍ୟମାନେ ସାମିଲ ହୁଅନ୍ତି, କିନ୍ତୁ ଏଠି ସୈନ୍ୟମାନଙ୍କ ଛଡ଼ା ଯୁଦ୍ଧରତ ଦେଶମାନଙ୍କର ଜନସାଧାରଣ ମଧ୍ୟ ଏଥିରେ ଭାଗ ନେଇଥିଲେ, ଭାଗ ନେବାକୁ ପଡ଼ିଥିଲା, ସେମାନେ ବାଧ୍ୟ ହୋଇଥିଲେ। ତେଣୁ ଆକୁ ଆମେ ବିଶ୍ୱଯୁଦ୍ଧ ବୋଲି କହିଲୁ। ଏଇ ଯୁଦ୍ଧ ସରୁ ସରୁ ପ୍ରାୟ 20 ବର୍ଷ ପରେ ଆଉ ଗୋଟେ ଯୁଦ୍ଧ ହେଇଥିଲା। ଏଇ ଯୋଉ ପ୍ରଥମ ବିଶ୍ୱଯୁଦ୍ଧ କଥା କହିଲେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଆଉ ଗୋଟେ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା, ସେଇଥିପାଇଁ ତାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ କୁହାଗଲା, ଆକୁ କୁହାଗଲା ପ୍ରଥମ ବିଶ୍ୱଯୁଦ୍ଧ। ଏଇ ଯୋଉ ଯୁଦ୍ଧ କଥା କୁହାଗଲା, ଏଇ ଯୁଦ୍ଧରେ ଯୁଦ୍ଧ ପାଇଁ କିଛିଟା କାରଣ ଥିଲା। ଯେକୌଣସି ଯୁଦ୍ଧ ହଉଛି ତ ଯୁଦ୍ଧ ପାଇଁ କିଛି ତ କାରଣ ଥିବ, ବିନା କାରଣରେ ତ ଏମିତି ଯୁଦ୍ଧ ହୁଏନି। ତୁମମାନଙ୍କ ଭିତରେ ମଧ୍ୟ ଯଦି ସାଙ୍ଗସାଥି ଭିତରେ ଯଦି କଳି ଝଗଡ଼ା ଲାଗୁଛ, ତ ସେ କଳି ଝଗଡ଼ାର ଗୋଟେ ରିଜନ୍ ଥାଏ, ହୁଏତ ସେଇଟା ଛୋଟ ରିଜନ୍ ଥାଇପାରେ, କିନ୍ତୁ କଳି ଝଗଡ଼ା ଯଦି ହଉଛି ଗୋଟେ ଜାଗାରେ, ସେଇଠି କିଛି ନା କିଛି ତ ରିଜନ୍ ଥିବ। ତ ଏମିତି ଗୋଟେ ପୁରାପୁରି ଭାବରେ ଗୋଟେ ବିଶ୍ୱ ଯଦି ଯୁଦ୍ଧରେ ସମ୍ମିଳିତ ହେଇଗଲା, ତ ସେଇଥିରେ ମଧ୍ୟ କିଛି ରିଜନ୍ ତ ଥାଇପାରେ। ସେଇ ରିଜନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଯଦି ଆମେ ସୁଦୂର କାରଣ କହିବା, ତାହେଲେ ପ୍ରଥମ ହେଉଛି କୂଟନୈତିକ ଚୁକ୍ତି। କୂଟନୈତିକ ଚୁକ୍ତି କ'ଣ? କୂଟନୈତିକ ଚୁକ୍ତି କିଏ ଆରମ୍ଭ କଲା? ଜର୍ମାନୀର ଚାନ୍ସେଲର, ଯୋ କି ଅଟୋବନ୍ ବିସ୍ମାର୍କ, ତା ନାଁ ଥିଲା ଅଟୋବନ୍ ବିସ୍ମାର୍କ। 1871ରୁ 1890 ମସିହା ପର୍ଯ୍ୟନ୍ତ ତାଙ୍କର ରାଜୁତି ଥିଲା, 1871ରୁ 1890 ମସିହା ପର୍ଯ୍ୟନ୍ତ। ଜର୍ମାନୀର ଏକତ୍ରୀକରଣ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ତଥା 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସେଲର ଯିଏ ଥିଲେ, ଚାନ୍ସେଲର ରୂପରେ କ୍ଷମତାରେ ଥିଲେ, ସିଏ ଏଇ ଫଟୋଟି ଦେଖୁ, ଅଟୋବନ୍ ବିସ୍ମାର୍କ। ଏଇ ଅଟୋବନ୍ ବିସ୍ମାର୍କ କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ତ ଏଇ ଯୋଉ କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିବା ଲୋକ ହେଉଛନ୍ତି ଅଟୋବନ୍ ବିସ୍ମାର୍କ, ଏବଂ ସିଏ ଲୋକ କୋଉଠିର? ଜର୍ମାନୀର। ସିଏ ଚାନ୍ସେଲର ଥିଲେ 1871ରୁ 1890 ପର୍ଯ୍ୟନ୍ତ, ମନେ ରଖିବ ଏଇ ପଏଣ୍ଟ ଗୁଡାକ। ଦେନ୍ 1870 ମସିହାର ସିଦାନ ଯୁଦ୍ଧରେ, ସିଦାନରେ ଗୋଟେ ଯୁଦ୍ଧ ହୋଇଥିଲା। ସେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଆଉ ଜର୍ମାନୀ ଦ୍ୱାରା ପରାସ୍ତ, ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେବା ପରେ ଦୁଇ ଦେଶ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଫ୍ରାଙ୍କଫର୍ଟ ସନ୍ଧି କ'ଣ? ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ ମଧ୍ୟ କୁହାଯାଏ। ସେଇଟା ହେଇଥିଲା 1870 ମସିହାରେ, ତା ନାଁ ଥିଲା ଫ୍ରାଙ୍କଫର୍ଟ ସନ୍ଧି ବା ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ। ଏଇ ଯୋଉ ସନ୍ଧି କଥା କୁହାଗଲା, ଏଇ ସନ୍ଧିରେ ରୁଲ୍ ରଖାଗଲା ଯେ ଫ୍ରାନ୍ସ ତାର ଦୁଇଟା ପ୍ରଦେଶ, ଦୁଇଟା ରାଜ୍ୟ, ସେ ହେଉଛି ଆଲସେସ୍ ଆଉ ଲରେନ୍, ଏ ଦୁଇଟା ସିଏ ଜର୍ମାନୀକୁ ହସ୍ତାନ୍ତର କରିବ। ଏଇ ଯୋଉ ଚୁକ୍ତି ହେଇଥିଲା ଫ୍ରାଙ୍କଫର୍ଟ ଚୁକ୍ତି, ସେ ଫ୍ରାଙ୍କଫର୍ଟ ଚୁକ୍ତିରେ ଏଇଟା ଡିସାଇଡ୍ କରାଯାଇଥିଲା, ଯେହେତୁ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଇଛି, ତ ଫ୍ରାନ୍ସ କ'ଣ କରିବ, ତାର ଦୁଇଟା ରାଜ୍ୟ ଯେମିତିକି ଆଲସେସ୍ ଆଉ ଲରେନ୍, ଏ ଦୁଇଟାକୁ ସେ ଜର୍ମାନୀକୁ ହ୍ୟାଣ୍ଡ ଓଭର କରିବ। ଯେମିତିକି ଆମେ ବି ଖେଳୁଛେ, ଆମେ ଯୋଉ ସେ ଗିଲି ଖେଳୁଥିବେ ପିଲାମାନେ ଜାଣିଥିବ, ସେ ଯୋଉ ଗୋଲ ଗୋଲ ବାଟି ଭଳିଆ ଥାଏ ସେଇଟା ଖେଳନ୍ତି, ସେମାନେ ଖେଳିଲା ବେଳେ କ'ଣ ହୁଏ, ଯିଏ ହାରିବ ସେ କିଛିଟା ଦବ। ତ ଏକ୍ଜାକ୍ଟଲି ସେମ୍ ଯୁଦ୍ଧ ମାନଙ୍କରେ ମଧ୍ୟ ସେମିତି ହିଁ ହୁଏ, ଯଦି କୌଣସି ଶକ୍ତି ଆଉ ଗୋଟେ ଶକ୍ତି ପାଖରେ ହାରୁଛି, ତାହେଲେ ସେଇ ଶକ୍ତି ଯିଏ ହାରିଛି ସେ ବିଜେତା ଶକ୍ତିକୁ କିଛି ନା କିଛି ହ୍ୟାଣ୍ଡ ଓଭର କରେ, କିଛିଟା ସରେଣ୍ଡର କରେ, ଆଇଦର ସେ ପୁରା ରାଜ୍ୟ ବି ଦେଇପାରେ, ନହେଲେ କିଛିଟା ଅଂଶ ଦବା ପାଇଁ ମଧ୍ୟ ଚୁକ୍ତି ହେଇପାରେ। ତ ଏଇଠି ଯେତେବେଳେ ଫ୍ରାନ୍ସ ଜର୍ମାନୀ ପାଖରେ ହାରିଗଲା, ଜର୍ମାନୀ କ'ଣ କଲା, ଫ୍ରାନ୍ସକୁ ଦୁଇଟା ଜିନିଷ ମାଗିଲା, ସେ ଦୁଇଟା ଥିଲା କ'ଣ, ଆଲସେସ୍ ଆଉ ଲରେନ୍। ଏ ଆଲସେସ୍ ଆଉ ଲରେନ୍ ଦେବା ପାଇଁ ବୋଲି ଚୁକ୍ତି କରାଗଲା ଏବଂ ସେ ଦେଲା ମଧ୍ୟ, ଫ୍ରାନ୍ସ ଏହାକୁ ପ୍ରତିଶୋଧ ନେବାକୁ ଚେଷ୍ଟା କଲା, ଦେଇ ତ ଦେଲା। ଦେଲା ପରେ ସେତେବେଳେ ସେ କ'ଣ କଲା, ସେ ଗୋଟେ ମନରେ ଗୋଟେ ତାର ଆସିଗଲା ବଦଲା ନବାର ଗୋଟେ ଭାବନା, ପ୍ରତିଶୋଧ ନବାର ଭାବନା,
ସେ ପ୍ରତିଶୋଧ ନେବା ପାଇଁ ଚାହିଁଲା। ଏଇଠି ବି ଦେଇଛି ଦେଖ, ତୁମେ ଜାଣିଛ କି ଫ୍ରାନ୍ସ ଆଉ ପ୍ରୁଷିଆ ମଧ୍ୟରେ ହେଇଥିବା ସିଦାନ ଯୁଦ୍ଧରେ ପରାସ୍ତ ହୋଇକି 1870 ସେପ୍ଟେମ୍ବର 2 ତାରିଖରେ ଫ୍ରାନ୍ସର ସୈନ୍ୟବାହିନୀ ଆତ୍ମସମର୍ପଣ କରିଥିଲେ। ଫ୍ରାନ୍ସ ଆଉ ଜର୍ମାନୀର ଯୁଦ୍ଧ କଥା ଯେଉଁ କୁହାଯାଉଛି, ସିଦାନ ନାମକ ଯୁଦ୍ଧ ହୋଇଥିଲା, ସିଦାନ ନାମକ ସ୍ଥାନରେ ସେ ଯୁଦ୍ଧ ହୋଇଥିଲା, ସେଇଠି ଫ୍ରାନ୍ସ ଆଉ ପ୍ରୁଷିଆ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା ସେଇଟା ସିଦାନରେ ହୋଇଥିଲା ଏବଂ ସେଇଟା 1870 ସେପ୍ଟେମ୍ବର 2 ତାରିଖରେ ଶେଷ ହୋଇଥିଲା କହିଲେ ଚଳେ। ଫ୍ରାନ୍ସର ସୈନ୍ୟବାହିନୀ କ'ଣ କରିଥିଲେ, ଆତ୍ମସମର୍ପଣ କରିଥିଲେ, ସରେଣ୍ଡର କରିଥିଲେ। ତ 1871 ମସିହାରେ 71 ଜାନୁଆରୀ 1818 ତାରିଖରେ ପ୍ରୁଷିଆର ରାଜା ପ୍ରଥମ ୱିଲିୟମ୍ ଜର୍ମାନୀର ସମ୍ରାଟ ଭାବେ ଘୋଷଣା କରାଗଲା। ପ୍ରୁଷିଆର ଯିଏ ରାଜା ଥିଲେ, ସେ ପ୍ରୁଷିଆର ରାଜା ପ୍ରଥମ ୱିଲିୟମ୍ ଜର୍ମାନୀର ରାଜା ହେଇଗଲେ। ତ ଜର୍ମାନୀର ରାଜା ଯେହେତୁ ହେଲେ, ତ ଅଟୋମେଟିକଲି ଫ୍ରାନ୍ସ ଜର୍ମାନୀକୁ କିଛି ଦବା ପାଇଁ ବୋଲି ଚୁକ୍ତି କରିଛି, ଫ୍ରାଙ୍କଫର୍ଟ ଚୁକ୍ତି। ସେ ଫ୍ରାଙ୍କଫର୍ଟ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା 1871 ମେ 10 ତାରିଖରେ ଏବଂ ଫ୍ରାନ୍ସର ପରାଜୟ ପରେ ଜର୍ମାନୀର ଏକତ୍ରୀକରଣ ସମ୍ପୂର୍ଣ୍ଣ ହୋଇଥିଲା। ଫ୍ରାନ୍ସ ଯେତେବେଳେ ହାରିଥିଲା ସେତେବେଳେ ହିଁ ଜର୍ମାନୀର ଏକତ୍ରୀକରଣ ହୋଇଥିଲା। ଜର୍ମାନୀର ଏକତ୍ରୀକରଣ ମାନେ କ'ଣ, ପ୍ରୁଷିଆ ଦେଖ ଜର୍ମାନୀ ସାଥିରେ ମିଶିଲା, ପ୍ରୁଷିଆ ଆଉ ଫ୍ରାନ୍ସ ଭିତରେ ଯୁଦ୍ଧ ହୋଇଥିଲା, ତ ପ୍ରୁଷିଆ ଜର୍ମାନୀ ସାଥିରେ ମିଶିକି ଗୋଟେ ଗୋଟେ ବଡ଼ ବିରାଟ କ୍ଷେତ୍ର ଗୋଟେ ତିଆରି କରାଗଲା, ଜର୍ମାନର ଗୋଟେ ବଡ଼ ବିରାଟ ଦେଶ ଗୋଟେ ହେଇଗଲା। ୟା ପରଠୁ ମାନେ ଯେବେ ଫ୍ରାଙ୍କଫର୍ଟ ଚୁକ୍ତି ହେଲା, ଫ୍ରାଙ୍କଫର୍ଟ ଚୁକ୍ତିରେ ଯେତେବେଳେ 2ଟା ରାଜ୍ୟ ଫ୍ରାନ୍ସ ଜର୍ମାନୀକୁ ଦେଇଦେଲା, ସେତେବେଳେ ତା ମନରେ ଗୋଟେ ପ୍ରତିଶୋଧ ନେବାର ଭାବନା ଜାଗ୍ରତ ହେଲା। ସେ ପ୍ରତିଶୋଧ ନେବାକୁ ଚାହିଁଲା। ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ କ'ଣ କଲା, ଚୁକ୍ତି ବ୍ୟବସ୍ଥା ଆରମ୍ଭ କଲା। ଏଇଠି କ'ଣ ହେଲା, ଏକ ଘରକିଆ କରିବା ମାନେ କ'ଣ, ଫ୍ରାନ୍ସକୁ ଯେମିତିକି ଏକା କରିଦେବ। ଫ୍ରାନ୍ସ ବି ଗୋଟେ ୟୁରୋପୀୟ ରାଷ୍ଟ୍ର, କିନ୍ତୁ ୟୁରୋପ ମହାଦେଶ ଭିତରେ ଫ୍ରାନ୍ସକୁ ଏକା କରିବା ପାଇଁ ବୋଲି ବିସ୍ମାର୍କ ଏଇଠି କୂଟନୀତି କଲା। ସେ କୂଟନୀତି କରିକି କ'ଣ କଲା, ଏଇଠି ଚୁକ୍ତି କରିବାରେ ଆରମ୍ଭ କଲା। ଚୁକ୍ତି କାହା କାହା ସାଙ୍ଗରେ କଲା, ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ, ଏଇ 3ଟା ଦେଶ ସାଙ୍ଗରେ ସେ ଚୁକ୍ତି ଆରମ୍ଭ କଲା। ଆଉ ଏଇ 3ଟା ଦେଶ ମିଶିକି ଗୋଟେ ଶକ୍ତି ଆରମ୍ଭ କଲେ, ଯେଉଁଟାକୁ କି ତ୍ରିଶକ୍ତି ମେଣ୍ଟ ବୋଲି କହୁଛି। ତ୍ରିଶକ୍ତି ମେଣ୍ଟରେ କିଏ କିଏ ଥିଲେ, ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ। ଏଇ ଯୋଉ କୂଟନୀତି ଦେଖ ମନେ ରଖିବ, ଏଇଗୁଡାକ ତ୍ରିଶକ୍ତି ମେଣ୍ଟ କଥା, ଏଇଠି ଜର୍ମାନୀର ଯିଏ ଥିଲେ ଚାନ୍ସେଲର ଥିଲେ ଅଟୋବନ୍ ବିସ୍ମାର୍କ, ସେ ଗୋଟେ କୂଟନୀତି କଲେ। କୂଟନୀତି କରିକି କ'ଣ କଲେ, ଏଇ ଯୋଉ ଜର୍ମାନୀ ଅଷ୍ଟ୍ରିଆ, ଜର୍ମାନୀର ତ ସିଏ ନିଜେ ଥିଲେ, ଅଷ୍ଟ୍ରିଆ ଆଉ ରୁଷିଆ ସାଥିରେ ସେ କ'ଣ କଲେ, ଗୋଟେ ଚୁକ୍ତି ବନେଇଲେ, ଯାହାକୁ ଆମେ ତ୍ରିଶକ୍ତି ଚୁକ୍ତି ବୋଲି କହୁଛେ। ସେଇ ଚୁକ୍ତି ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କର ସମର୍ଥନ ଘୋଷଣା ରୁଷିଆକୁ ଅସନ୍ତୁଷ୍ଟ କଲା। 1878 ମସିହାରେ ଆଉ ଗୋଟେ ଘଟଣା କ'ଣ ଘଟିଲା, ବର୍ଲିନ ମହାସଭାରେ, ସେଟା ବର୍ଲିନ କଂଗ୍ରେସ ବୋଲି କହୁଛନ୍ତି, ବର୍ଲିନ ମହାସଭାରେ ବଲକାନ ଅଞ୍ଚଳରେ ଅଷ୍ଟ୍ରିଆ କେମିତି ପ୍ରବେଶ କରିବ ତା ପ୍ରତି ବିସ୍ମାର୍କର ସମର୍ଥନ ଘୋଷଣା ରୁଷିଆକୁ ଅସନ୍ତୁଷ୍ଟ କଲା। ରୁଷିଆ ଏଇଠି ରାଗିଗଲା। ବିସ୍ମାର୍କ କ'ଣ କଲା, ଅଷ୍ଟ୍ରିଆକୁ ବଲକାନ ଅଞ୍ଚଳରେ ପଶିବା ପାଇଁ ବୋଲି ପ୍ରତିଶ୍ରୁତି ଆଲାଉ କଲା। ତ ଏଇଠି ରୁଷିଆ ଆଉ ଅଷ୍ଟ୍ରିଆ କ'ଣ କଲେ, ପରସ୍ପରଠୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେଇଗଲା। ୟା ପୂର୍ବରୁ ସେମାନେ ସାଙ୍ଗେ ସାଙ୍ଗେ ମିଶି ଯାଇଛନ୍ତି, 1878 ମସିହାରେ ଏମାନେ 78 ମସିହା ପୂର୍ବରୁ ଏମାନେ ମିଶି ଯାଇଛନ୍ତି। 79 ମସିହା 79 ମସିହା ଯେତେବେଳେ ହେଇଛି, 79 ମସିହା ବେଳକୁ ବିସ୍ମାର୍କ ଆଉ ଅଷ୍ଟ୍ରିଆ ଭିତରେ ଟିକେ ମନମୋଟାଓ ଆରମ୍ଭ ହେଲା। କିନ୍ତୁ 79 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କଲା। ମାନେ ଏଇଟା ବୁଝିବାକୁ ଚେଷ୍ଟା କର, ଯେତେବେଳେ ଫ୍ରାନ୍ସକୁ ଏକା କରିବା ପାଇଁ, ଏଇଠି କୂଟନୀତି ଚାଲିଛି, ଫ୍ରାନ୍ସକୁ ଏକା କରିବା ପାଇଁ ଜର୍ମାନୀର ଅଟୋବନ୍ ବିସ୍ମାର୍କ କ'ଣ କଲା, ଅଷ୍ଟ୍ରିଆ ଆଉ ରୁଷିଆ ସାଥିରେ ହାତ ମିଶେଇଲା। ଅଷ୍ଟ୍ରିଆ ଆଉ ରୁଷିଆ ସାଥିରେ ହାତ ମିଶେଇକି ଏମାନେ 3 ଜଣ ଯାକ ଗୋଟେ ଶକ୍ତି ହେଇଗଲେ। କିନ୍ତୁ ସାଙ୍ଗେ ସାଙ୍ଗେ କ'ଣ ହେଇଥିଲା, କିଛି ଦିନ ପରେ ରୁଷିଆର ଯୋଉ ସମ୍ରାଟ ଥିଲେ ସିଏ ଟିକେ କ୍ଷୁବ୍ଧ ହେଇଗଲେ କା ଉପରେ, ଜର୍ମାନୀ ଉପରେ। କାହିଁକି, ଜର୍ମାନୀର ଯୋଉ ବିସ୍ମାର୍କ ଥିଲେ ସିଏ କ'ଣ କଲା, ଅଷ୍ଟ୍ରିଆକୁ ବଲକାନ ଅଞ୍ଚଳକୁ ପ୍ରବେଶ କରିବା ପାଇଁ ବୋଲି ଅନୁମତି ଦେଇଦେଲା। ସେଇଥିରେ ଯେତେବେଳେ ପ୍ରବେଶ କରିବା ପାଇଁ ସମର୍ଥନ ଜଣେଇଲା, ସେଇଠି ଯୋଉ ଆମେ କହୁଛେ ବଲକାନ ଅଞ୍ଚଳ, ସେ ବଲକାନ ଅଞ୍ଚଳରେ ରୁଷିଆର ଜାଗା ଥିଲା, ବଲକାନଟା ରୁଷିଆର ଅଧୀନରେ ଥିଲା। କିନ୍ତୁ ଯେତେବେଳେ ବିସ୍ମାର୍କ ଅଷ୍ଟ୍ରିଆକୁ ହେଲ୍ପ କଲା ଭିତରେ ପଶିବା ପାଇଁ, ବଲକାନ ଭିତରେ ପଶିବା ପାଇଁ, ତ ସେଇଠି ରୁଷିଆକୁ ଅସୁବିଧା ହେଲା। ଏଇଠି ଆମେ ବୁଝିବାକୁ ଚେଷ୍ଟା କରିବା ଗୋଟେ ଚିତ୍ର କରିକି, ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ,
ଏ ଦୁଇ ଜଣ ସାଙ୍ଗରେ ମିଶିକି ସେ କ'ଣ କଲା, ଫ୍ରାନ୍ସକୁ ଅଲଗା କରିଦେଲା, ଫ୍ରାନ୍ସକୁ ଏକା କରିବା ପାଇଁ ବୋଲି ଅଷ୍ଟ୍ରିଆ ଆଉ ରଷିଆ ସାଙ୍ଗରେ ମିଶିଲା। ତ ଏଇଠି ଆଉ ଗୋଟେ ଜାଗାର ନାଁ ହେଉଛି ବଲକାନ ଅଞ୍ଚଳ, ଯୋଉଟାକି ରୁଷିଆର ଅଧୀନରେ ଥିଲା, ଇଏ ଥିଲା ବଲକାନ। ଜର୍ମାନୀ ଯେତେବେଳେ ଅଷ୍ଟ୍ରିଆ ବଲକାନ ଅଞ୍ଚଳକୁ ପଶିବାକୁ ଚେଷ୍ଟା କଲା, ସେତେବେଳେ ଜର୍ମାନୀ କ'ଣ କଲା, ଅଷ୍ଟ୍ରିଆକୁ ସମର୍ଥନ କଲା। ଇଏ ଯେତେବେଳେ ଆକୁ ସମର୍ଥନ କଲା, ତ ରୁଷିଆ ରାଗିଗଲା, କାହିଁକି ନା ବଲକାନ ଅଞ୍ଚଳ ମୋର, ମୁଁ ସେଇଠି ବାଣିଜ୍ୟ ବ୍ୟବସାୟ କରୁଛି, ତୁମେ କାହିଁକି ଅଷ୍ଟ୍ରିଆକୁ ହେଲ୍ପ କରୁଛ। ସେଇଥିପାଇଁ ଇଏ ରୁଷିଆ କ'ଣ କଲା, ଜର୍ମାନୀ ସାଥିରେ ଟିକେ କ୍ଷୁବ୍ଧ ହେଇଗଲା। ସେଇ କ୍ଷୁବ୍ଧ ହେଇଯିବାରୁ ତାଙ୍କ ଦୁଇ ଜଣ ଭିତରେ ପୁଣି ଥରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରାଗଲା। ଏବେ କ'ଣ ହେଲା, ଏଇ ତିନି ଜଣ ଯାକ ପୁଣି ଥରେ ଏକ ହୋଇଗଲେ। ଅଷ୍ଟ୍ରିଆ ତ ଅଲରେଡି ଜର୍ମାନୀ ସାଙ୍ଗରେ ମିଶିକି ଥିଲା, ଏବଂ ରୁଷିଆ ଏବେ ଆଉ ଥରେ ମିଶିଗଲା। ତ ଏଇଠି ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ ଏ ତିନି ଜଣ ଯାକ ମିଶିକି ତ୍ରିଶକ୍ତି ମେଣ୍ଟ ତିଆରି କଲେ। ଓକେ, ତ୍ରିଶକ୍ତି ମେଣ୍ଟ ତିଆରି କଲେ, ସରି ଭୁଲେଇଲି, ଏଇଟା ହେଇଥିଲା 1882 ମସିହାରେ। 1882 ମସିହାରେ ଆଉ ଗୋଟେ ଶକ୍ତି ଆରମ୍ଭ ହେଲା, ସିଏ ଥିଲା ଜର୍ମାନୀର ତ୍ରିଶକ୍ତି ମେଣ୍ଟ। ତ୍ରିଶକ୍ତି ମେଣ୍ଟ ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ ମିଶି, ଏଇ ଯୋଉ ତ୍ରିଶକ୍ତି ମେଣ୍ଟ ବା ଟ୍ରିପଲ ଆଲାଏନ୍ସ କହୁଛେ, ସେ ଟ୍ରିପଲ ଆଲାଏନ୍ସ ବା ତ୍ରିଶକ୍ତି ମେଣ୍ଟ ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ଥିଲା, ମାନେ ପରସ୍ପରକୁ ରକ୍ଷା କରିବା ପାଇଁ ଗୋଟେ ଚୁକ୍ତି ଥିଲା। ଏଇ ଯୋଉ ଚୁକ୍ତି କହୁଛେ ଆମେ ତ୍ରିଶକ୍ତି ମେଣ୍ଟ, ପ୍ରତିରକ୍ଷାତ୍ମକ ଚୁକ୍ତି, ଏବଂ ଏହି ମେଣ୍ଟର ରାଷ୍ଟ୍ରମାନେ ପରସ୍ପରର ନିରାପତ୍ତା ଲାଗି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ଥିଲେ। ଇନ୍ କେସ୍ ଯଦି କୌଣସି ବାହ୍ୟ ଶକ୍ତି ଏ ତିନି ଜଣ ଯାକ ଭିତରେ ଯଦି ପଶିବାକୁ ଚେଷ୍ଟା କରୁଛି, ତାହେଲେ ତିନି ଜଣ ଯାକ ମିଶିକି ନିଜକୁ ରକ୍ଷା କରିବେ ବୋଲି ଏମାନେ ସେଇ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ମିଶିଯିବାର ଅର୍ଥ କ'ଣ, ଏମାନେ ପୁରାପୁରି ଭାବରେ ସୀମା ମିଶିଗଲେ କି ନା, ସେମାନଙ୍କର ପ୍ରତିରକ୍ଷାତ୍ମକ ଚୁକ୍ତି କରିଥିଲେ ଯେ ଯଦି କୌଣସି ଦେଶ ଭିତରେ ଆଉ ଗୋଟେ ଦେଶ ଆକ୍ରମଣ କରୁଛି, ଆଉ ଦୁଇଟି ଦେଶ ତାକୁ ହେଲ୍ପ କରିବେ। ତ ଇଏ ହେଇଗଲା ତ୍ରିଶକ୍ତି ମେଣ୍ଟ କଥା, ଏଇଟା 1882 ମସିହା କଥା। 1890 ମସିହାରେ ବିସ୍ମାର୍କର ପତନ ପରେ, ଅଟୋବନ୍ ବିସ୍ମାର୍କ ଯୋଉ ରହିଥିଲେ, ସେ ଅଟୋବନ୍ ବିସ୍ମାର୍କର ପତନ ହେଇଗଲା, ୟୁରୋପର ରାଜନୈତିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା। ଅଟୋବନ୍ ବିସ୍ମାର୍କ ଯେତେବେଳେ ଏଣ୍ଡ ହେଇଗଲେ, ଅଟୋବନ୍ ବିସ୍ମାର୍କର ଯେତେବେଳେ ରାଜୁତି ସରିଗଲା, ସେ ଅଟୋବନ୍ ବିସ୍ମାର୍କ ପରେ ୟୁରୋପର ଯଦି ରାଜନୈତିକ ଅବସ୍ଥା ଦେଖିବା, ତାହେଲେ ସେ ବହୁତ ଗୋଟେ ଆକାଶ ପାତାଳ ପରିବର୍ତ୍ତନ ଘଟିଥିଲା। ରୁଷିଆ ଆଉ ଫ୍ରାନ୍ସ ପରସ୍ପରର ନିକଟତର ହେବାକୁ ଲାଗିଲେ। ଫ୍ରାନ୍ସକୁ ଅଲଗା କରିବା ପାଇଁ ବୋଲି ତ୍ରିଶକ୍ତି ମେଣ୍ଟ ହେଇଥିଲା, ଜର୍ମାନୀ ଅଷ୍ଟ୍ରିଆ ଓ ରୁଷିଆ ମିଶିକି ଫ୍ରାନ୍ସକୁ ଅଲଗା କରିଥିଲେ। କିନ୍ତୁ ଏବେ କ'ଣ ହେଲା, ଚେଞ୍ଜ ହେଇଗଲା, ରୁଷିଆ ଫ୍ରାନ୍ସ ସହିତ ମିଶିବାକୁ ଲାଗିଲା। 1894 ମସିହାରେ ସେମାନେ ଦୁଇ ଜଣ ଯାକ ଆଉ ଗୋଟେ ଚୁକ୍ତି ସ୍ୱାକ୍ଷର କଲେ, ଯେମିତି ଚୁକ୍ତି ଆଗରୁ ଥିଲା ଜର୍ମାନୀ ରୁଷିଆ ଆଉ ଅଷ୍ଟ୍ରିଆ ଭିତରେ, ଏକ୍ଜାକ୍ଟଲି ସେଇଭଳିଆ ଆଉ ଗୋଟେ ଚୁକ୍ତି ବନା ହେଲା। ସେଇ ଚୁକ୍ତି ହେଲା କାହା ଉପରେ, ରୁଷିଆ ଆଉ ଫ୍ରାନ୍ସ ଭିତରେ ଆଉ ଗୋଟେ ଚୁକ୍ତି କରାଗଲା, ଯେ ଯଦି ଫ୍ରାନ୍ସକୁ କେହି ଆଟାକ୍ କରୁଛି, ତାହେଲେ ରୁଷିଆ ହେଲ୍ପ କରିବ, ଯଦି ରୁଷିଆକୁ କେହି ଆଟାକ୍ କରୁଛି, ତାହେଲେ ଫ୍ରାନ୍ସ ତାକୁ ହେଲ୍ପ କରିବ। ତ ଏଇ ଚୁକ୍ତିର ସର୍ତ୍ତ ସହିତ ଏକ ସାମରିକ ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଥିଲା। ଏଇ ଚୁକ୍ତି ତ ହେଇଥିଲା, ତା ସହିତ ଆଉ ଗୋଟେ ସାମରିକ ଚୁକ୍ତି ମଧ୍ୟ ତା ସାଥିରେ, ସେ ଦୁଇ ଜଣ ଭିତରେ, ରୁଷିଆ ଆଉ ଫ୍ରାନ୍ସ ଭିତରେ ସ୍ୱାକ୍ଷରିତ ହେଇଥିଲା। ଏହିପରି ଭାବରେ 19ବିଂଶ ଶତାବ୍ଦୀର ଶେଷ ଦଶକ ବେଳକୁ ୟୁରୋପରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ, ଯେମିତି ତ୍ରିଶକ୍ତି ମେଣ୍ଟ ଆଉ ଦୁଇ ଶକ୍ତି ମେଣ୍ଟ ସୃଷ୍ଟି ହେଇଥିଲା। ତ୍ରିଶକ୍ତି ମେଣ୍ଟରେ ଜର୍ମାନୀ, ରୁଷିଆ ଆଉ ଅଷ୍ଟ୍ରିଆ ଥିଲେ, ପରବର୍ତ୍ତୀ ସମୟରେ ରୁଷିଆ ଆଉ ଫ୍ରାନ୍ସ ଭିତରେ ହେଇଗଲା ଦୁଇ ଶକ୍ତି ମେଣ୍ଟ। ତ ଏଇଠି ରୁଷିଆ ବାହାରିକିନା ଦୁଇ ଶକ୍ତି ମେଣ୍ଟ କରିଦେଲା, ରୁଷିଆ ଆଉ ଫ୍ରାନ୍ସରେ ମିଶିକି। ତ ଏଇଭଳିଆ ଗୋଷ୍ଠୀ ସବୁ ସୃଷ୍ଟି ହଉଥିଲା। ଏହା ୟୁରୋପର ଦେଶମାନଙ୍କ ମଧ୍ୟରେ ଏକ ବିପଦପୂର୍ଣ୍ଣ ଶକ୍ତିର ଅସନ୍ତୁଳନ ସୃଷ୍ଟି କଲା। ବିପଦପୂର୍ଣ୍ଣ ଶକ୍ତିର ଅସନ୍ତୁଳନ ସୃଷ୍ଟି କଲା ମାନେ କ'ଣ, ଏମାନେ ଯେତେବେଳେ ଏକା ମିଶି ଯାଉଛନ୍ତି, ତାହେଲେ ସାମ୍ନାବାଲା ଯଦି ଏକା ଅଛି, ତାହେଲେ ତାକୁ ଭୟ ତ ନିଶ୍ଚିତ ହବ। ଲାଇକ୍ ଆମେ ଏକ୍ସାମ୍ପଲ୍ ନବା, ସାଙ୍ଗ ସାଙ୍ଗ ଭିତରେ ଯଦି କ୍ଲାସ୍ ଭିତରେ ମଧ୍ୟ 4 ଜଣ ଗୋଷ୍ଠୀ ଥିବେ, 4 ଜଣ ମିଶିକି ଥିବେ, ତ ଯୋଉ ଏକା ଏକା ଯୋଉ ପିଲାମାନେ ଥିବେ, ସେମାନେ କ'ଣ କରିଥିବେ, ନିଜକୁ ଅସୁରକ୍ଷିତ ମନେ କରନ୍ତି, ବା ନିଜର ଅବଶ୍ୟ ତୁମେମାନେ ତାକୁ ବାଡ଼େଇ ଦବନି, କିନ୍ତୁ ତୁମମାନଙ୍କ ସାଥିରେ ସେମାନେ କଳି ଝଗଡ଼ା କରିବା ପାଇଁ ଇଚ୍ଛା କରିବେନି। ଲାଇକ୍ ତୁମେ 4 ଜଣ ଅଛ, ତ 4 ଜଣ ଶକ୍ତିଶାଳୀ ଅଛ, ତ ଜଣେ ଆସିକି ତୁମ ସହିତ ଲାଗିବ ମାନେ ଆଉ 3 ଜଣ ତା ଉପରେ ପଡ଼ିଯିବେ। ସେଇଭଳିଆ ପରିସ୍ଥିତି ସେଇ ଦେଶମାନଙ୍କର ମଧ୍ୟ ହୋଇଯାଇଥିଲା। ୟୁରୋପରେ ଯୋଉ ଦେଶମାନେ ଥିଲେ, ସେମାନେ ନିଜକୁ ଅସୁରକ୍ଷିତ ଅନୁଭବ କରୁଥିଲେ, ଯେହେତୁ ଏଇଭଳିଆ ସମସ୍ତେ ଗୋଟେ ଗୋଟେ ମେଣ୍ଟ ବନାଉଛନ୍ତି, ସେମାନଙ୍କ ଉପରକୁ ଆମେ ଯଦି ଆଟାକ୍ କରିବା, ତାହେଲେ ସେମାନେ ଆମକୁ ତ ଧ୍ୱଂସ କରିଦେବେ। ଯଦିଓ ଆମେ ତାଙ୍କୁ ଆଟାକ୍ କରୁନେ, ଯଦି ସେମାନଙ୍କ ମନ ପରିବର୍ତ୍ତନ ହେଇଯାଉଛନ୍ତି, ଏମାନେ ସେମାନେ ମିଶିକି ଯଦି ଆମ ଉପରେ ଆଟାକ୍ କରୁଛନ୍ତି, ତାହେଲେ ଆମେ ତ ବଞ୍ଚିବାର ଆଉ ସମ୍ଭାବନା ନାହିଁ ରେ ଭାଇ। ଏଇଭଳିଆ ଚିନ୍ତା ଶକ୍ତି ନେଇକି ସେମାନେ କ'ଣ କଲେ, ବିପଦରେ ପଡ଼ିଗଲେ, ନିଜକୁ ଅସୁରକ୍ଷିତ ମନେ କଲେ।
ଏଇ ଭଳିଆ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଇଂଲଣ୍ଡ କୌଣସି ଦେଶ ସହିତ ଯୋଗ ନଦେଇ ନିରପେକ୍ଷ ରହିଥିଲା। ଏହି ସମୟରେ ଇଂଲଣ୍ଡ ଆକୁ ଆମେ ଭୁଲି ପାରିବା ନାହିଁ, ଆମକୁ ସେ ଶାସନ କରୁଥିଲା। ତ ଇଂଲଣ୍ଡ ଏତେବେଳକୁ କ'ଣ ହେଇଛି, କୌଣସି ଦେଶ ସହିତ ନ ମିଶିକି ସେ ଅଲଗା ହେଇକି ଥିଲା। ଏବେ କ'ଣ ହେଲା, ଜର୍ମାନୀକୁ ଆଉ ଥରେ ପଳେଇବା। ଜର୍ମାନୀର ଯେ କାଇଜର ଥିଲେ, କାଇଜର ମାନେ ରାଜା ସମ୍ରାଟ, ସରି ସମ୍ରାଟ, ଜର୍ମାନୀର ସମ୍ରାଟ ଦ୍ୱିତୀୟ ୱିଲିୟମ ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଯୋଗୁଁ ଇଂଲଣ୍ଡର ନିଜର ନିଷ୍ପକ୍ଷତା ନୀତି ତ୍ୟାଗ କରିବାକୁ ପଡ଼ିଲା। ଫଳରେ ଇଂଲଣ୍ଡ 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା। ଏହି ପରିପ୍ରେକ୍ଷୀରେ ଇଣ୍ଡିଆ, ରୁଷିଆ, ଫ୍ରାନ୍ସ ଏହି 3 ଜଣ ମିଶିକି ତ୍ରିମିତ୍ର ପକ୍ଷ ଆରମ୍ଭ କଲେ। ସେଇଠି ତ୍ରିଶକ୍ତି ମେଣ୍ଟ ଥିଲା, ଏଇଠିରେ କନଫ୍ୟୁଜ୍ ହବନି ପିଲାମାନେ, ସେଇଠି ତ୍ରିଶକ୍ତି ମେଣ୍ଟ ଥିଲା, ଏଇଠି ତ୍ରିମିତ୍ର ପକ୍ଷ ଆରମ୍ଭ ହେଲା। ଓକେ, ତ ଏଇଠି କ'ଣ ହେଲା, ଦେଖ ଜର୍ମାନୀର କାଇଜର ବା ଜର୍ମାନୀର ରାଜା ଯିଏ ଥିଲେ ସେତେବେଳକୁ ଦ୍ୱିତୀୟ ୱିଲିୟମ, ସିଏ କ'ଣ କଲେ, ଏକଛତ୍ରବାଦ ଶାସନ କରିବା ପାଇଁ ବୋଲି ମନ ବଳେଇଲେ। ମାନେ ମୁଁ ହିଁ ସାରା ବିଶ୍ୱରେ ଯେମିତି ରାଜୁତି କରିବି, ସେଇଥିପାଇଁ ସିଏ କ'ଣ କଲେ, ଜଣ ଜଣଙ୍କୁ ଆକ୍ରମଣ କରିବାର ଆରମ୍ଭ କଲେ। ଯେତେବେଳେ ଗୋଟେ ଗୋଟେ ଦେଶକୁ ଆକ୍ରମଣ କରି କରି ଚାଲୁଛନ୍ତି, ସେତେବେଳେ ଇଂଲଣ୍ଡକୁ ମଧ୍ୟ ସେମାନେ ଆକ୍ରମଣ କରିବେ। ସେହି ସମୟରେ ଇଂଲଣ୍ଡ କ'ଣ କଲା, ଗୋଟେ ପ୍ଲାନ୍ ପାଞ୍ଚିଲା ଯେ ମୁଁ ଏକା ଥିଲେ ସିନା ମୋତେ ସେମାନେ ଆଟାକ୍ କରିବେ, ମୁଁ କୋହଲି ସାଙ୍ଗ ସାଥିରେ ମିଶିଯିବି। ସିଏ କ'ଣ କଲା, ଯାଇକି ଜାପାନ ସହିତ ଗୋଟେ ଚୁକ୍ତି କଲା। 1902 ମସିହାରେ ସେ ଯାଇକି ଜାପାନରେ ମିଶିଗଲା। ମିଶିଗଲା ମାନେ କ'ଣ, ଚୁକ୍ତି କରିକିନା ଏମାନେ ସାମରିକ ଚୁକ୍ତି କରିଛନ୍ତି ବା ପରସ୍ପରକୁ ସାହାଯ୍ୟ କରିବା ପାଇଁ ବୋଲି ଏମାନେ ଚୁକ୍ତି କରିଛନ୍ତି। 1904 ମସିହାରେ ଗଲା ଫ୍ରାନ୍ସ ସହିତ ମିଶିଲା, 2 ବର୍ଷ ପରେ, ତାର 3 ବର୍ଷ ପରେ 1907 ମସିହାରେ ଯାଇକି ରୁଷିଆ ସହିତ ମିଶିଲା। ଏଇଠି ଜାପାନ, ଫ୍ରାନ୍ସ, ରୁଷିଆ ଏଇ 3 ଜଣ ଯାକ ମିଶିଲେ କାହା ସହିତ, ଇଂଲଣ୍ଡ ସହିତ। କିନ୍ତୁ ଜାପାନ ଧୀରେ ଧୀରେ ସାଇଡ଼ ହେଇଗଲା, ଆଉ ଇଂଲଣ୍ଡ, ରୁଷିଆ ଆଉ ଫ୍ରାନ୍ସ ଏ 3 ଜଣ ମିଶିକି ତ୍ରିମିତ୍ର ପକ୍ଷ ସୃଷ୍ଟି କଲେ। ସେଇଠି ବିସ୍ମାର୍କଙ୍କ ଦ୍ୱାରା ସୃଷ୍ଟି ହେଇଥିଲା ତ୍ରିଶକ୍ତି ମେଣ୍ଟ, ଏବେ ତ୍ରିମିତ୍ର ପକ୍ଷ ହୋଇଗଲା। ଏ 2 ଜଣ ଏବେ ଅପୋଜିସନ୍ ହେଇଗଲେ ବା ବିପରୀତ ଦଳ ହେଇଗଲେ। ଗୋଟେ ତ୍ରିଶକ୍ତି ମେଣ୍ଟ ଗୋଟେ ସାଇଡ଼ରେ ରହିଲା, ତ୍ରିମିତ୍ର ପକ୍ଷ ଗୋଟେ ସାଇଡ଼ରେ ରହିଲା, ଏ 2 ଜଣ ହେଇଗଲେ ପରସ୍ପରର ବିରୋଧୀ ଦଳ। ଏଇ ଯୋଉ 2ଟା ଗୋଷ୍ଠୀ ତିଆରି ହେଲେ, ଏଇ 2ଟା ଗୋଷ୍ଠୀ ଭିତରେ ଶତ୍ରୁତା ହିଁ ଥିଲା ପ୍ରଥମ ବିଶ୍ୱଯୁଦ୍ଧର ପ୍ରଥମ କାରଣ। ପ୍ରଥମ ବିଶ୍ୱଯୁଦ୍ଧ ହବାର ମେନ୍ ରିଜନ୍ ଥିଲା ଏଇ ଯୋଉ 2ଟା ଗୋଷ୍ଠୀ ହେଇଗଲେ, ତ ଗୋଷ୍ଠୀ ଗୋଷ୍ଠୀ ଭିତରେ ସେଇଠି ଯୁଦ୍ଧ ଆରମ୍ଭ ହବାର ଆରମ୍ଭ ହେଲା। ମାନେ ମନମୁଟାଓ ଧୀରେ ଧୀରେ ଆରମ୍ଭ ହେଲା, 2 ଗୋଷ୍ଠୀ ଭିତରେ ଶତ୍ରୁତା ବଢ଼ିଲା। ସେଇ ଶତ୍ରୁତା ବଢ଼ିବାରୁ ଯୁଦ୍ଧର କହିବା ମୂଳଦୁଆ ପଡ଼ିଲା। ତ ଇଏ ଥିଲା ପ୍ରଥମ ରିଜନ୍। ଦ୍ୱିତୀୟ ରିଜନ୍ ହେଉଛି ଉଗ୍ର ଜାତୀୟତାବାଦ। ପ୍ରଥମ ରିଜନ୍ ତ ଥିଲା କୂଟନୀତି, କୂଟନୈତିକ କାରଣ ଯୋଉଟାକି ଆରମ୍ଭ ହେଲା ଜର୍ମାନୀରୁ, ଶେଷ ହେଲା ଇଂଲଣ୍ଡର ତ୍ରିମିତ୍ର ପକ୍ଷରେ। ଏତିକି ପଏଣ୍ଟସ ଗୁଡ଼ାକ ମନେ ରଖିବ, ଯୋଉ ଗୁଡ଼ାକ ମୁଁ ବାରମ୍ବାର କହୁଛି ମନେ ରଖିବ ମନେ ରଖିବ, ସେଗୁଡ଼ାକ ନିଶ୍ଚିତ ମନେ ରଖିବ। ସେକେଣ୍ଡ ଆସୁଛି ଉଗ୍ର ଜାତୀୟତାବାଦ। ଉଗ୍ର ଜାତୀୟତାବାଦ କ'ଣ, ସେ ବିଷୟରେ ଡିଟେଲ୍ସରେ ବୁଝିବା। 19ବିଂଶ ଶତାବ୍ଦୀରେ ପ୍ରାୟ ପ୍ରତ୍ୟେକ ଦେଶରେ ଜାତୀୟତାବାଦର ବିକାଶ ଘଟୁଥିଲା। ଜାତୀୟତାବାଦ ନିଜ ଦେଶକୁ ଏକ କରିକି ଚାଲିବାର ଯେଉଁ ଭାବନା, ତାକୁ କୁହାଯାଏ ଜାତୀୟତାବାଦ। ନିଜ ଜାତିର ଯେଉଁ ଶ୍ରେଷ୍ଠ ମନେ କରିବା, ତାକୁ କୁହାଯାଏ ଜାତୀୟତାବାଦ। କି ଜାତି ମାନେ କ'ଣ, ଏଇଠି କୌଣସି ଧର୍ମ ବା ଧନୀ ଗରିବ ବା କୌଣସି ଜାତିକୁ କୁହାଯାଉନି ପିଲାମାନେ। ଜାତୀୟତାବାଦର ମିନିଂ ହେଉଛି ଗୋଟେ ଦେଶର ଯେତିକି ଜନସାଧାରଣ ଅଛନ୍ତି, ସେମାନେ ସେଇ ଦେଶକୁ ନିଜର ଜାତି ବୋଲି ମନେ କରିବାଟାକୁ ହେଉଛି ଜାତୀୟତାବାଦ। ଜାତୀୟତାବାଦର ବିକାଶ ଘଟିଥିଲା। ଯଦିଓ ଜାତୀୟତାବାଦ ଏକ ଉତ୍ତମ ଚିନ୍ତାଧାରା, ତଥାପି ସମୟକ୍ରମେ ଏହା କେତେକ ଦେଶରେ ଉଗ୍ର ରୂପ ଧାରଣ କଲା। ଜାତୀୟତାବାଦ କୌଣସି ଖରାପ ଜିନିଷ ନୁହେଁ, ସେ ଜାତୀୟତାବାଦ ଯେଉଁ ଭାବନା ରହିଛି, ସେଇ ଭାବନା ଲାଗି ହିଁ ଆମେ ଇଂରେଜମାନଙ୍କ ସହିତ ଲଢ଼ି ପାରିଥିଲେ। କିନ୍ତୁ ଧୀରେ ଧୀରେ ଏଇ ଯେଉଁ ଜାତୀୟତାବାଦ କଥା କୁହାଯାଉଛି, ଏ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା। ଉଗ୍ର କେମିତି ହେଇଗଲା, ଯେ ସପୋଜ ପାକିସ୍ତାନୀ ମାନେ ଚାହିଁଲେ ଆମ ଦେଶ ହିଁ ବଡ଼, ସେମାନେ ଅନ୍ୟମାନଙ୍କୁ ଆଉ ଆଡ଼ ଆଖିରେ ଦେଖିଲେନି, ଅନ୍ୟମାନଙ୍କ ପ୍ରତି ଈର୍ଷା ବିଦ୍ୱେଷ ଏଇଗୁଡ଼ାକ ଆରମ୍ଭ ହେଲା, ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲା। ଏବେ ଯୋଉଟାକି ଚାଲିଛି ରିସେଣ୍ଟଲି ମଧ୍ୟ ଭାରତ ପାକିସ୍ତାନ ଭିତରେ ସେମ୍ ସେମ୍ ଜିନିଷ ଚାଲିଛି। ପାକିସ୍ତାନର ଅସୁବିଧା କ'ଣ, ସେ ତ କାଶ୍ମୀର ନେବାକୁ ଚାହୁଁଥିଲା, ସେ ତ ଅଲଗା କଥା, କିନ୍ତୁ ତାର ଅସୁବିଧା କ'ଣ, ସେ ଭାରତ ସହିତ ଈର୍ଷା କରୁଛି, ଭାରତକୁ ଦେଖିଲେ ଜଳୁଛି, ଭାରତ ସହିତ ସେ ବିଦ୍ୱେଷ ନୀତି ରଖିଛି, ସେ ଭାରତ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଯାଉଛି, କିନ୍ତୁ ସେ କରିପାରୁନି। ସେ ନ କରିବା ଯୋଗୁଁ ସେ ଆକ୍ରମଣ କରିକି ସେ ଗୋଟେ ପ୍ରକାର ଆଉ ଗୋଟେ ପ୍ରକାର ଯୁଦ୍ଧର ପରିସ୍ଥିତି ସୃଷ୍ଟି କରିଦେଉଛି। ତ ଏଇ ଯୋଉ ଜାତୀୟତାବାଦ ଚିନ୍ତାଧାରା କହୁଛେ, ସେଇଟା ଯେତେ ଭଲ ସେତେ ଖରାପ ହେଇଗଲା, ସେଇ ସମୟରେ ଗୋଟେ ଉଗ୍ର ରୂପ ଧାରଣ କଲା।
उग्र जातीयतावाद देश गुड़िक केवल निज को निज देश को भल पाइले आ निज देशर स्वार्थ पाई बोली सेमाने चिंता कले अन्य पड़ोसी देश जो रही सेमानक सहित से पड़ोसी देशर लोक मानक सहित व्यवहार खराब करी करी चलिले तो यूरोप प्रत्येक बृहत राष्ट्र निज को अन्य मानक अपेक्षा उत्कृष्ट बोली मन कले यूरोप महादेश जिते देश अच्छा समस्त भितर से जातीयतावाद भावना जाग्रत हो समस्ते निज निज को सेमाने बड़ बोली भाभी उत्कृष्ट बोली भाभी उन्नत बोली भाभी तो जर्मानी जनसाधारण और सरकार उद्दाम जातीयता एत परिमाण में उद्बुद्ध हो जाते जर्मानी को पृथ्वी सर्वश्रेष्ठ राष्ट्र बोली विवेचना जर्मानी जो जनसाधारण थे जर्मानी जो लोक माने थे से माने कौन कले एबे निज जातीयता उपरे से माने एमिती पसी जाइथिले बा एमिती भाबुथिले जे से माने निज देश छोड़ा आउ काहा को मनुष्य बोली मध्ये से माने भाबिलेनी से बड़ा चिंताधारा धरी कि से माने चलुथिले तो बलकान राज्य मानकर आभ्यंतरण राजनीति मध्ये उग्र जातीयतावाद प्रभावित होइथिला बलकान अंचल जो कहा जाउछे से बलकान रो मध्ये राज्य गुड़िक सेम से मानक भितरे मध्ये ए भलिया ही चिंताधारा थिला निज राजनीति को केमिति उच्च उन्नतर भाबिबे निज देश को सेमाने केमिति उन्नत भाबिबे केवल सेति रही सेमाने रहुथले सेई कथा ही सेमान चिंता करुथले तो ए प्रकार उद्दाम जातीयता मनोभाव जर्मानी आ इंग्लैंड भितरे उत्तेजता और शत्रुता वृद्धि करिबारे सहाय्य करथला ए जो भावना कथा कहा गला निज जाति को श्रेष्ठ निज देश को श्रेष्ठ भाविकी अन्य मानकु जो तलुआ देखुथले से भावनारु ही आरंभ होइथला आ गोटे कारण जोटा कि द्वितीय प्रथम विश्वयुद्ध करैथला तो प्रथम कारण तो आम कह कूटनीति थिला द्वितीय कारण थिला ए जो जातीयतावाद निज जाति को निज देश को उच्चतम मनेकी भाविकी अन्य देश को हीन चक्षुरे देखिबा बा अन्य देशर नागरिक मानक सहित खराब व्यवहार करिबा से होची उग्र जातीयतावाद ए उग्र जातीयतावाद मनोभाव जो जर्मानी आउ इंग्लैंड भितरे गोटे सृष्टि हेला शत्रुता तार जर्मानी आउ इंग्लैंड ए दुई जन जाक एमिते भी विपरीत पक्ष रे थिले तो ए दुईटा भितरे एबे कोन हला युद्ध उग्र परिस्थिति सृष्टि हे आसला जोटा को कि विश्व शांति आ विश्व आंतर्जातिकता प्रति गोटे विपद सृष्टि करथला जदि आमे सहज भाषा रे बुझिबा को जिबा ताले समय क्रमे उग्र जातीयतावाद रो परिणति कोन हेतिला देश गुड़िक केतक निज देश को निजर देश को भल पाइले आय देश स्वार्थ निज देश स्वार्थ पर चिंता कले पड़ोसी देश प्रति ईर्षा विद्वेष प्रतिद्वंदिता भावना जाग्रत कले यूरोप सबु देश प्रत्येक राष्ट्र निजक निजर निजर ही निजक ही बड़ बोली भाविले अन्य मानक अपेक्षा जर्मानी उद्दाम राज्य उद्दाम जातीयता जोटा कि आम एरोगेंट बोली कहचे इंग्राजी से एरोगेंट नेशनालिटी आरंभ हो गला जर्मानी को बलकान राज्य मानकर मध्य उग्र जातीयतावाद आरंभ होता पार्टिकुलरली एडा थिला बोस्निया सर्बिया हेरजेगोविना एमती सब राज्य गुड़िका थिला जो मैंने कि विश्व शांति पाई बोली एमाने जर्मानी आउ इंग्लैंड भितर शत्रुता वृद्धि करिवार कारण होइथिले को माने बोस्निया तापर सर्बिया थिला तापर हेरजेगोविना थिला तो ये थिला उद्दाम जातीयतावाद बा उग्र जातीयतावाद आम कहवा एक्सट्रीम नेशनलिज्म तापर थर्ड ऑस्ट्रियलिज्म सामरिक प्रतियोगिता तो सामरिक प्रतियोगिता कौन उग्र जातीयतावाद तीव्र परिप्रकाश जो प्रत्येक देश निज को शक्तिशाली करने को लगे से माने जो जातीयतावाद कहले निज को निज देश को से माने बड़ बोली मनुले तो से माने कौन कले निज देश को बड़ केमी बनेबे निज को शक्तिशाली करवा तो निजक शक्तिशाली करवाई से माने कौन कले सामरिक शक्तिर प्रतिद्वंदिता आरंभ कले सामरिक शक्ति केमी से माने परस्पर सहित कंपिटिशन करेंगे से भाया गोटे कंपिटिशन आरंभ कले तो ये डिटेल्स बुझा नेक्स्ट क्लास रे कि सामरिक प्रतियोगिता कौन क्या क्या भितर होता है यूँ आम नेक्स्ट क्लास रे आलोचना करवा आज क्लास को ये ही एंड करवा आशा करुच्ची वीडियो टी भल लगी तुम्हें बुझीपारी जदि भल लगी वीडियो टी लाइक कर एवं सांग मानक सहित शेयर करदेव जहाद्वारा कि सेमाने एग्जाम पाई इथुरु पढ़ी के प्रिपेयर हो पारे नेक्स्ट क्लास में मिसिबा टिल देन बाय एंड टेक केयर।